407, ତିନୋଟି ଅଙ୍କ, ବ୍ୟବସାୟ ପାଇଁ ଉତ୍ତମ ଯାନ, ଅଗଣିତ ଭାବନା, ପ୍ରଦର୍ଶନ, ଖୁସି, ମାଲିକ ହେବାର ଗର୍ବ, ସଫଳତା, ଭରସା, ସୁରକ୍ଷା, କମ୍ ରକ୍ଷଣାବେକ୍ଷଣ ଖର୍ଚ୍ଚ, 30 ବର୍ଷ, ଗୋଟିଏ ପରିଭାଷା, ସଫଳତାର ଗାଡ଼ି। ଏହି ଯାତ୍ରା ବହୁତ ପୂର୍ବରୁ 1986ରେ ଆରମ୍ଭ ହୋଇଥିଲା, ପ୍ରକୃତ ଟାଟା 407 ସହିତ। ଏକ ବାହନ ଯିଏ ଭାରତର ବିକାଶକୁ ଗତି ପ୍ରଦାନ କଲା। ଏକ ବାହନ ଯିଏ ଭାରତର ବିକାଶକୁ କେବଳ ପ୍ରଗତି ପଥରେ ଅଗ୍ରସର କରିନି, ତା ସହ ନିଜକୁ ମଧ୍ୟ ବିକଶିତ କରିଛି। ଏହି ସମୟ ମଧ୍ୟରେ ଟାଟା 407 ଅନେକ ରୂପ ନେଇଛି, ଯାହାର ସମସ୍ତ ପ୍ରକାର ପ୍ରତିଟି ଗ୍ରାହକକୁ ଫାଇଦା ଦେଇଛି ଏବଂ ସବୁଗୁଡ଼ିକ ସମାନ ରୂପରେ ସଫଳତା ଦେଇଛି। ସେହି ସଫଳତା ଯେଉଁଥିପାଇଁ 407ର ଗ୍ରାହକମାନେ ପରିଶ୍ରମ କରନ୍ତି ଏବଂ ହାସଲ କରନ୍ତି। ଗ୍ରାହକ ଯିଏ ଜଣେ ଅନ୍ୟଠାରୁ ଭିନ୍ନ ନିଶ୍ଚୟ, କିନ୍ତୁ ଏକା ଭଳି, କାରଣ ସେମାନେ ଗୋଟିଏ କାହାଣୀ ସହିତ ଜଡ଼ିତ, 407ର କାହାଣୀ ସହିତ। ଟାଟା 407ର ଗୋଟିଏ କଥା ମୋତେ ସବୁଠୁ ଭଲ ଲାଗେ, ଏହାର ଆଭରେଜ୍ ବେଶୀ। ଏହା ମେଣ୍ଟେନାନ୍ସ ଫ୍ରି ଗାଡ଼ି ଆଉ ମାର୍କେଟ ଭିତରେ ଯେଉଁଠି ବି ଗାଡ଼ି ପଠାଯାଏ, ବିଶେଷ କିଛି ଅସୁବିଧା ହୁଏ ନାହିଁ। ସବୁଠୁ ବଢ଼ିଆ ଗାଡ଼ି, ପ୍ରତିଥର ନୂଆ ଟେକ୍ନୋଲୋଜି ସହିତ ଆସିଥାଏ। ଏବେ ମୁଁ ଏକାଥରକ ଦୁଇଟା ଗାଡ଼ି କିଣିଛି। ପ୍ରତିଥର କିଛି ନା କିଛି ଏଥିରେ ନୂତନ ଉନ୍ନତତର ବିଶେଷତା ମିଳିବ। ମୁଁ 407ରେ ବିଜନେସ୍ କରୁଛି। ଏଥିରେ ସବୁ ଜାଗା ଯାଉଛି, ସିଲିଗୁଡ଼ି, ଦୁର୍ଗାପୁର, ଆସାନସୋଲ, ଏଠାର ଲୋକାଲ, ବାହାରେ ସବୁ ଜାଗା ଯାଏ। ଏଇଟା ଭଲ ଗାଡ଼ି। 15 ବର୍ଷ ଧରି ବ୍ୟବସାୟ କରୁଛି। ଗାଡ଼ିର ମାଇଲେଜ୍ ଇତ୍ୟାଦି ସବୁ ପ୍ରକାରରେ ଭଲ। ଆମେ ଟାଟା ସହିତ 18 ବର୍ଷ ଧରି ଜଡ଼ିତ ଅଛୁ ଆଉ ଟାଟାର ଆମ ସହିତ ବହୁତ ଭଲ ସହଯୋଗ ଅଛି ଆମର ଉନ୍ନତି ସହିତ। ଯେମିତି ଯେମିତି ଟାଟା ଉନ୍ନତି କରୁଛି, ସେମିତି ହିଁ ମୋର ବ୍ୟବସାୟରେ ଉନ୍ନତି ଘଟୁଛି। ଆଜି ମୋର ପୁଅ ଆସିଲାଣି ମୋ ସହିତ ବ୍ୟବସାୟରେ। ତାହାର ଚିନ୍ତାଧାରା ମଧ୍ୟ ସେମିତି ହିଁ। ସେ ବି କହେ ଯେ ଟାଟାର ଗାଡ଼ି ବହୁତ ଭଲ ଗାଡ଼ି। ଏହି ବର୍ଷରେ ମୁଁ 216 ମସିହାରେ ତିନିଟି 407 କିଣିଛି। 407 ପିକଅପ୍, ସେଇଟା କ'ଣ ନା ସବୁ ଜାଗାରେ ଛୋଟ ଛୋଟ ଗଳିରେ ମଧ୍ୟ ପଶି ଯାଇପାରେ ଇଏ। ଏଥିରେ ଖର୍ଚ୍ଚ ବହୁତ କମ୍ ହେଇଥାଏ, ସର୍ଭିସ୍ ବହୁତ ଭଲ, ତେଣୁ ମୁଁ ବହୁତ ଖୁସି। ଏହାର 30 ବର୍ଷ ଉପଲକ୍ଷେ ମାନେ ଗୋଟେ ସୁନ୍ଦର ପ୍ରୋଗ୍ରାମ୍ ହେଉଛି, ସେଇଥିପାଇଁ ମୁଁ ବହୁତ ଖୁସି। ଏହା ଆହୁରି ଆହୁରି ଉନ୍ନତି କରୁ, ଆହୁରି ବଡ଼ ହେଉ, ଏହା ମୋର ଶୁଭେଚ୍ଛା। ଏହିଭଳି ଟାଟା 407 ଏହି ବର୍ଷ ଅନେକଙ୍କ ଜୀବନକୁ ଅନୁପ୍ରାଣିତ କରିଛି ଏବଂ ବଦଳାଇ ଦେଇଛି, ଯାହାର କାହାଣୀ ସତରେ ବିରଳ। ଏହାର ବଡି ପାର୍ଟ ମାନେ ଆଗର ଡ୍ରାଇଭର ସିଟ୍, ଏହା ସାହାଯ୍ୟ କରେ ଡ୍ରାଇଭରକୁ ଆଉ ସୁରକ୍ଷା ଦେଇଥାଏ। ଯଦି କେବେ କେଉଁଠି ଦୁର୍ଘଟଣା ଘଟିଯାଏ, ସାହାଯ୍ୟ କରିଥାଏ। ମୋ ପାଖରେ ଆଜି 15ରୁ 20ଟା ଟାଟା 407 ଗାଡ଼ି ଅଛି। ସେଗୁଡ଼ିକ ପ୍ରାୟ 3 ଲକ୍ଷ କିଲୋମିଟର ଯାତ୍ରା କରିଛନ୍ତି, ପ୍ରାୟ ପାଖାପାଖି, ଟିକେ କମ୍ ବେଶୀ ହେଇପାରେ। ଆଉ ସେଗୁଡ଼ିକର କେବେ ବି ଗୁରୁତର ଅସୁବିଧା ଦେଖାଦେଇନି। ଟାଟା 407 ଆଜି ମୋ ପରିବାରରେ ଜଣେ ସଦସ୍ୟ ହେଇଯାଇଛି। ଏହା ମୋ ଗୁଜୁରାଣର ଏକମାତ୍ର ପନ୍ଥା। ଏହି ଗାଡ଼ି ହିଁ ମୋର ପରିବାର ହେଇଯାଇଛି। ଏହା 30 ବର୍ଷ ପୁରା କରିଛି ଏହି ବଜାରରେ, ଏହି କ୍ଷେତ୍ରରେ ମୋତେ ବହୁତ ଖୁସି ଦେଇଛି। ଆଉ ମୁଁ ଆଶା କରୁଛି ଯେ ଏହା ଏମିତି ଉନ୍ନତି କରିଚାଲୁ ଆଉ ଆମେ ଉତ୍ସବ ପାଳନ କରିବୁ। ଆମେ 407 ଗାଡ଼ିକୁ କ୍ଷୀର ଆଣିବା ପାଇଁ ବ୍ୟବହାର କରୁ, ଝୋଟ ଆଣିବା ପାଇଁ ବ୍ୟବହାର କରୁ। ସବୁ କାମ ପାଇଁ ଇଏ ଫିଟ୍। ଛୋଟ ଗାଡ଼ି, ସବୁ ଜାଗାକୁ ଫିଟ୍। କେଉଁଠି ବି ଗଳି ଗୁଡ଼ିକରେ ସହଜରେ ପଶିଯାଏ। କୌଣସି ବି ଅସୁବିଧା ହୁଏନି ମାଲ ଓହ୍ଲାଇବା ଚଢ଼ାଇବାରେ। ମୋ ପାଖରେ ଟାଟା 407ର 15ଟି ଗାଡ଼ି ଅଛି। ମୋ ବ୍ୟବସାୟ ପାଇଁ ଟାଟା 407 ହେଉଛି ସବୁଠାରୁ ଭଲ ଗାଡ଼ି। ଟାଟା 407 ଛୋଟ ରାସ୍ତା ପାଇଁ ବହୁତ ଭଲ ଗାଡ଼ି। ଅନ୍ୟ ଗୁଡ଼ିକ ଯେଉଁ ରାସ୍ତାରେ ଯାଇପାରେ ନାହିଁ, ଏହା ସେଇ ଛୋଟ ଗଳି ରାସ୍ତାରେ ମଧ୍ୟ ସୁବିଧାରେ ଯାଇପାରେ। ଛୋଟ ଛୋଟ ହୋଟେଲକୁ, ଛୋଟ କାରଖାନାକୁ ଜିନିଷ ସପ୍ଲାଏ କରିବା ପାଇଁ ମୋତେ ବହୁତ ସୁବିଧା ମିଳେ। ଟାଟା 407 ଟ୍ରକ୍ସର ଏହି ଜୀବନ ବଦଳାଇବାର କ୍ଷମତା ସେମାନଙ୍କୁ ବଜାରରେ ସମ୍ମାନ ହାସଲ କରିବାର ଯୋଗ୍ୟ କରିଦେଲା। ଏହା ହିଁ ସେହି କ୍ଷମତା ଯେଉଁଥିରୁ ସେ ନିଜର ସମ୍ପତ୍ତି ନିର୍ମାଣ କଲା, ଯାହା ଆଜି ପର୍ଯ୍ୟନ୍ତ ଅଦ୍ୱିତୀୟ ଏବଂ ଅନୁପମ ହୋଇ ରହିଛି। ଏକ ସମ୍ପତ୍ତି ଯେଉଁଥିରେ ଅଛି ସୁରକ୍ଷା, ମଜବୁତ ପ୍ରଦର୍ଶନ, ଶକ୍ତିଶାଳୀ ସଂଗ୍ରହ, ଉନ୍ନତ ଲୋଡ୍ ବହନର କ୍ଷମତା, ଏହି ଶ୍ରେଣୀରେ ସବୁଠାରୁ ବେଶୀ ୱାରେଣ୍ଟି, 3 ବର୍ଷ କିମ୍ବା 3 ଲକ୍ଷ କିଲୋମିଟର, କମ୍ ରକ୍ଷଣାବେକ୍ଷଣ ଖର୍ଚ୍ଚ, ବହୁତ ରିସେଲ୍ ଭ୍ୟାଲ୍ୟୁ, ସୁବିଧାରେ ଫାଇନାନ୍ସିଂ, ସବୁଠାରୁ ବଡ଼ ସେଲ୍ସ ସେବା ଏବଂ ସ୍ପେୟାର୍ସ ନେଟୱାର୍କ, ଆଉ ତା ସହିତ ଟାଟା ବ୍ରାଣ୍ଡର ଭରସା ଏବଂ ଗୁଣବତ୍ତା। ପ୍ରଥମେ ମୋର ଗୋଟିଏ ଗାଡ଼ିରୁ ମୁଁ 407ରୁ ଆରମ୍ଭ କରିଥିଲି ବିଜନେସ୍। ଆଜି ମୋ ପାଖରେ 407 20ଟି ଗାଡ଼ି ଅଛି ଆଉ ଏବେ ମୋ ପାଖରେ ମୋଟ 40ଟି ଗାଡ଼ି ଅଛି ଟାଟା ମୋଟର୍ସର। ଏଥିପାଇଁ ମୁଁ ଟାଟା ମୋଟର୍ସକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଗୋଟିଏ ଗାଡ଼ିରୁ ଆଜି ମୋର 40ରୁ ଅଧିକ ଗାଡ଼ି ହେଇଯାଇଛି, ସେଥିପାଇଁ ମୁଁ ଟାଟା ମୋଟର୍ସକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଟାଟାରେ ଆମମାନଙ୍କ ଗାଡ଼ିର ଫ୍ଲିଟ୍ ସାଇଜ୍ ପ୍ରାୟ 40ରୁ ଅଧିକ। ଏଥିରେ 407 ସବୁଠୁ ଅଲଗା ଗାଡ଼ି ଆମମାନଙ୍କର। ନମସ୍କାର, ମୋ ନାଁ ହେଲା ପିଟର। ମୋ ଘର ମନ୍ନୋରରେ। ମୁଁ ବାହାଘର ଇତ୍ୟାଦିରେ ଡେକୋରେଟର ଭାବେ କାମ କରେ। ମୁଁ ଏହି କାମ ବିଗତ 26 ବର୍ଷ ହେଲା କରିଆସୁଛି। ଏହି ଟାଟା 407 କିଣି ଆଜିକୁ ପ୍ରାୟ 27 ବର୍ଷ ହୋଇଗଲା। ଏହି ଗାଡ଼ିକୁ ଆମେ ବାହାଘର, ଭୋଜି ଇତ୍ୟାଦିରେ ସଜେଇବା ଜିନିଷ ନେବା ଆଣିବା କାମରେ ବ୍ୟବହାର କରୁଛୁ। ଏହି ଗାଡ଼ି ସତରେ ବହୁତ ଭଲ ଗାଡ଼ି। ଆଉ ଆଜି ବି ଟାଟା 407ର ସମ୍ପତ୍ତି ଅବିରତ ଭାବରେ ନିଜର ଅନେକ ସଫଳତା ସହିତ ଅଗ୍ରସର ହୋଇ ଚାଲିଛି। SFC 407 pickup, SFC 407 twin tier, SFC 407 EX, SK 407 tipper, LPT 407 EX ଏବଂ EX2, LPK 407 ଏବଂ ନୂଆ BS4, ଯେଉଁଥିରେ ଅଛି ଶ୍ରେଷ୍ଠ ଇଞ୍ଜିନ୍, 4 SPCR ସହିତ ଅନେକ ବିଶେଷତା, ବେଶୀ ଶକ୍ତି ଏବଂ ପିକଅପ୍, ଭଲ ଫୁଏଲ୍ ଏଫିସିଏନ୍ସି, ଭଲ ଡ୍ରାଇଭାବିଲିଟି ଏବଂ ଗ୍ରେଡାବିଲିଟି, କମ୍ ଏନ୍ବିଏଚ୍ ଏବଂ ଏକ୍ସଜଷ୍ଟ ଏମିସନ୍ସ। 407ର ପ୍ରତ୍ୟେକ ରୂପ ଏକ ବିଶେଷ ଉଦ୍ଦେଶ୍ୟ ପାଇଁ ତିଆରି ହୋଇଛି। ଆଜି ଟାଟା 407କୁ 30 ବର୍ଷ ପୂର୍ଣ୍ଣ ହେଲା। ବହୁତ ଖୁସି ଲାଗିଲା ମୋତେ। ମାନେ ଗୋଟେ ସୁନ୍ଦର ପ୍ରୋଗ୍ରାମ ହେଉଛି, ସେଇଥିପାଇଁ ମୁଁ ବହୁତ ଖୁସି। ଏହା ଆହୁରି ଆହୁରି ଉନ୍ନତି କରୁ, ଆହୁରି ବଡ଼ ହେଉ, ଏହା ମୋର ଶୁଭେଚ୍ଛା। ଟାଟା 407ର 30 ବର୍ଷ ପୂର୍ଣ୍ଣ ହେଲା, ବହୁତ ଖୁସି ଲାଗିଲା। ଟାଟା 407ର 30 ବର୍ଷ ପୁରା ହେଲା। ଆମେ ବି ୟା ସହିତ ବିଗତ 30 ବର୍ଷ ହେଲା ଯୋଡ଼ି ହୋଇଛୁ। ଟାଟା 407 ବହୁତ ବଢ଼ିଆ ଗାଡ଼ି। ଟାଟା ଲୋକଙ୍କ ମନକୁ କିଣି ନେଇଛି, ହୃଦୟକୁ ଜିତି ନେଇଛି। ଏହା ବଜାରର ସବୁ ପ୍ରକାର ବ୍ୟବସାୟରେ କାୟା ବିସ୍ତାର କରିଛି। ଆମେ ଟାଟା ସହିତ ଜଡ଼ିତ ହେଇଥିବାରୁ ଗର୍ବିତ। ଉଭୟ ଟାଟା ଏବଂ ତା ସହିତ ଟାଟାର ଗାଡ଼ିଗୁଡ଼ିକ ମାନେ 407 ଆଜି ସତରେ ସଫଳତମ ବାହନ ଏବଂ ଆପଣମାନେ ମଧ୍ୟ ତା ସହିତ ହାତ ମିଳାନ୍ତୁ। ସେମାନେ ଆପଣଙ୍କୁ ନିଶ୍ଚୟ ସଫଳତାର ଦିଗରେ ଆଗକୁ ନେଇଯିବେ। ପ୍ରତ୍ୟେକ ରୂପ ଲେଖିଥାଏ ଗୋଟିଏ ବିଶେଷ କାହାଣୀ, ଯାହା ଲେଖାଯାଇଛି ତିନୋଟି ଅକ୍ଷରରେ। ଗୋଟିଏ କାହାଣୀ ଯାହା କୁହାଯାଇଛି କେବଳ ଗୋଟିଏ ବାକ୍ୟରେ। ଗୋଟିଏ କାହାଣୀ ଯାହା ଲକ୍ଷ ଲକ୍ଷ ଲୋକଙ୍କ ସହ ଜୀବନ୍ତ ଅଛି। ଗୋଟିଏ କାହାଣୀ ଯାହାର ନାମ ହେଲା ଟାଟା 407, ସଫଳତାର ଗାଡ଼ି।